ଆଜି ଚଣ୍ଡିଗଡ଼ର ମୁଲାନପୁର ଷ୍ଟାଡିୟମରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ ପଞ୍ଜାବ ଏବଂ ବାଙ୍ଗାଲୋର ମଧ୍ୟରେ। ଯଦି ଆଜି ବର୍ଷା ହୁଏ, ମ୍ୟାଚ୍ ବାତିଲ ହୁଏ, ତାହେଲେ କିଏ ଯିବ ଫାଇନାଲକୁ ଏବଂ କିଏ ଯିବ କ୍ୱାଲିଫାୟର 2 ଖେଳିବା ପାଇଁ? କ'ଣ କହୁଛି ନୂଆ ନିୟମ ବିସିସିଆଇର, ଆସନ୍ତୁ ଜାଣିବା। ତା ପୂର୍ବରୁ କମେଣ୍ଟ କରି କୁହନ୍ତୁ, ଆଜିର ମ୍ୟାଚ୍ କିଏ ଜିତିବ? ଦର୍ଶକ ବନ୍ଧୁ, ଯଦି ଆଜି ବର୍ଷା ହୁଏ, ବିସିସିଆଇର ନୂଆ ନିୟମ କହୁଛି ଯେ ରାତି 9:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ବର୍ଷା ଛାଡ଼ି ଯାଉଛି, ତାହେଲେ ସମ୍ପୂର୍ଣ୍ଣ ଖେଳ ହେବ। ଯଦି 9:30ରେ ବର୍ଷା ନ ଛାଡ଼ୁଛି, ତାହେଲେ ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରାତି 11ଟା ଭିତରେ ଯଦି ବର୍ଷା ଛାଡ଼ି ଯାଉଛି, ତାହେଲେ ଚେଷ୍ଟା କରାଯିବ 5 5 ଓଭର ଖେଳ କରାଯିବା ପାଇଁ। ଯଦି ତାପରେ ବି ମ୍ୟାଚ୍ ସମ୍ଭବ ହୋଇପାରୁନାହିଁ, ତାହେଲେ ଦେଖାଯିବ ପଏଣ୍ଟ ଟେବୁଲରେ 1 ନମ୍ବରରେ କିଏ ଅଛି ଏବଂ ରନ୍ ରେଟ୍ରେ କିଏ ଆଗରେ ଅଛି। ଯେହେତୁ ପଏଣ୍ଟ ଟେବୁଲର 1 ନମ୍ବରରେ ଅଛି ପଞ୍ଜାବ ଓ ରନ୍ ରେଟ୍ରେ ବି ଆଗରେ ଅଛି, ତାହେଲେ ପଞ୍ଜାବକୁ ବିଜେତା ଘୋଷଣା କରାଯିବ ଏବଂ ପଞ୍ଜାବ ଯିବ ଫାଇନାଲକୁ। ଆରସିବି ଏହି ମ୍ୟାଚ୍କୁ ହାରି କ୍ୱାଲିଫାଏ 2 ଖେଳିବ। ବର୍ଷାରେ ବାତିଲ ହେଲେ ରିଜର୍ଭ ଡେ ରଖାଯାଏ ନାହିଁ। କାରଣ ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ମେ 25 ହେବାକୁ ଥିବା ଫାଇନାଲ ମ୍ୟାଚ୍ ଘୁଞ୍ଚାଇ ଜୁନ୍ 3କି ନିଆଯାଇଛି। ଯେଉଁ 8 ଦିନ ମ୍ୟାଚ୍କୁ ଘୁଞ୍ଚା ଯାଇଛି, ଏହି 8 ଦିନ ଭରପୁର ହେଇପାରିବ ନାହିଁ। ତେଣୁକରି ବର୍ଷା ପାଇଁ ବାତିଲ ହେଲେ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଏ ନାହିଁ। ରିଜର୍ଭ ଡେ ଯେହେତୁ ରଖାଯାଏ ନାହିଁ, ଯେବେ ମ୍ୟାଚ୍ ବାତିଲ ହେବ, ଦେଖାଯିବ ପଏଣ୍ଟ ଟେବୁଲ ଯିଏ ଆଗରେ ଅଛି, ତାକୁ ବିଜେତା ଘୋଷଣା କରାଯିବ। କିନ୍ତୁ ସମସ୍ତଙ୍କ ଇଚ୍ଛା ଆଜି ବର୍ଷା ନ ହେଉ ଆଉ ମ୍ୟାଚ୍ ହେଉ, ଆପଣଙ୍କର ପ୍ରିୟ ଟିମ୍ ବିଜେତା ହେଉ। ଦର୍ଶକ ବନ୍ଧୁ, କମେଣ୍ଟ କରି କୁହନ୍ତୁ, ଆଜିର ମ୍ୟାଚ୍ କିଏ ଜିତିବ?